ନମସ୍କାର ଜୟ ଜଗନ୍ନାଥ ଦରିଦ୍ର କଷାଘାତରେ ଆପଣ କବଳିତ ହୋଇଯାଇଛନ୍ତି ଦୁଃଖ କଷ୍ଟ ଯନ୍ତ୍ରଣା ବହୁତ ଭୋଗ କରୁଛନ୍ତି ଯେତେ ଯାହା କଲେ ବି ଯେଉଁ କାମ କଲେ ବି ଅସଫଳ ହେଉଛନ୍ତି ତେବେ ଜାଣନ୍ତୁ ଲକ୍ଷ୍ମୀ ରୋଷ ଲାଗିଛି ଯଦି ଆପଣଙ୍କୁ ସମ୍ଭବ ହେଉନି ଭଲ ଭାବରେ ପୂଜା କରିବା ପାଇଁ ଆଜି ଯେଉଁ ମୁଁ ଉପାୟ କହୁଛି ଏଇ ମହା ଉପାୟକୁ ଆପଣ ଯଦି କରନ୍ତି ତେବେ ସୁଖ ସମୃଦ୍ଧି ସବୁକିଛି ଲାଭ କରିବେ ଅତି ସାଧାରଣ ଉପାୟ ଛୋଟିଆ ଉପାୟ କିନ୍ତୁ ସଫଳତା ଆପଣଙ୍କୁ ନିଶ୍ଚୟ ମିଳିବ କ'ଣ କରିବି ଦରିଦ୍ରତାରୁ ମୁକ୍ତି ପାଇବା ପାଇଁ ଦୁଃଖ କଷ୍ଟ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ସଫଳତାକୁ ପାଛୋଟି ନେବା ପାଇଁ ବିଫଳତାକୁ ବିଦାୟ ଦେବା ପାଇଁ କରନ୍ତୁ ଏଇ ମହା ଉପାୟ ପ୍ରତି ସୋମବାର ଦିନ ସନ୍ଧ୍ୟାରେ ବେଲଗଛ ମୂଳରେ ଗୁଡ଼ ଭୋଗ ଦିଅନ୍ତୁ ମାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଏବଂ ଘିଅ ଦୀପରେ ଲବଙ୍ଗ ପକାଇକିରି ଜଳାନ୍ତୁ ଏହାକୁ ଅତି କମ୍ରେ ବାଉନ ସୋମବାର କରନ୍ତୁ ଅର୍ଥାତ୍ ଗୋଟିଏ ବର୍ଷ ଗୋଟିଏ ବର୍ଷରେ ବାଉନ ସୋମବାର ହେଇଥାଏ ନଅଟି ସୋମବାର କଲାପରେ ଭାଗ୍ୟ ଦେଖିବେ ଧୀରେ ଧୀରେ ବଦଳିବା ଆରମ୍ଭ ହେବ ସତେଇଶଟା ସୋମବାର ଆପଣ ଅନୁଭବ କରିବେ ଚଉବନଟା ସୋମବାରରେ ଆପଣ ସଫଳ ହେବେ ଏବଂ ବର୍ଷ ସାରା ଯଦି କରନ୍ତି ଜୀବନ ସାରା କରନ୍ତି ତେବେ ଯେତେ ଯାହା କଷ୍ଟ ଥିବ ଯାହା ସବୁ ଅସଫଳ ହେଉଥିବେ ତାହା ସଫଳତାରେ ପରିଣତ ହେଇଯିବ ନିଷ୍ଠାପର ଭାବରେ କରନ୍ତୁ ସେଇଥିପାଇଁ କୁହା ହେଇଛି କର୍ମ ତୋହୋର ନିଜ ଗୁରୁ ଉଦ୍ଧବ କେଥି ତୁ ପଚାରୁ ତେଣୁ କର୍ମ କରିବା ସହିତ ଏଇ କାମଟି କରିଦିଅନ୍ତୁ ସଫଳତା ଆପଣଙ୍କ ଚରଣ ଛୁଇଁବ ଦରିଦ୍ରତା କଷାଘାତରୁ ନିଶ୍ଚୟ ମିଳିବ ମୁକ୍ତି ଜୟ ଜଗନ୍ନାଥ